ମୋଦୀ ସରକାର ତୁମେ ମାନି ନିଅ ନବୀନ ସରକାର ତୁମର ଡାଳଡୁଳ କିଛି ଚଳିବ ନାହିଁ। ଶିକ୍ଷକ ରାଜରାସ୍ତାକୁ ଆସିବା ଅତି ଦୁଃଖ ଏବଂ ଲଜ୍ଜାର ବିଷୟ। ଆମେ ଦୀର୍ଘ 15 ବର୍ଷ ଧରି ବିଭିନ୍ନ ବେସରକାରୀ କଲେଜରେ ସରକାରୀ କଲେଜରେ ଯେପରି କାର୍ଯ୍ୟ କରାଯାଏ ଆମେ ସେପରି କରୁଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଅନୁଦାନ ନୀତି ସରକାର ଘୋଷଣା କରିନାହାନ୍ତି। ଦୁଇ ଦୁଇ ଥର ଆଲୋଚନାକୁ ଡାକିଲେ, ବିଭିନ୍ନ ପ୍ରକାର ତଥ୍ୟ ନେଲେ କଲେଜମାନଙ୍କରୁ, 10 ବର୍ଷ ଭିତରେ ବିଭିନ୍ନ ପ୍ରକାର ତଥ୍ୟ ଦେଇସାରିଛୁ। ଏ ତଥ୍ୟରେ ଆମ ଜୀବନ କଟିଗଲାଣି, କିନ୍ତୁ ଆଉ କାହାର 2 ବର୍ଷ 4 ବର୍ଷ ଚାକିରି ଅଛି, କିନ୍ତୁ ଅନୁଦାନ ନୀତି ସରକାର ପ୍ରଣୟନ କରୁନାହାନ୍ତି। ନିକଟରେ ଅତି ଦୁଃଖ ଏବଂ ଲଜ୍ଜାର ବିଷୟ କହିବାକୁ ମାନେ ପଡ଼ୁଛି, ହାୟର ଏଜୁକେସନ ଡିପାର୍ଟମେଣ୍ଟ ଗୋଟେ ଲେଟର ବାହାରିଲା ନ୍ୟୁ ଗ୍ରାଣ୍ଟିଂ ଏଡ୍ ପଲିସି ଉପରେ, ତା 24 ତାରିଖରେ ବାହାରିଲା, ପୁଣି 28 ତାରିଖରେ ପ୍ରତ୍ୟାହୃତ ହୋଇଗଲା। ଆମେ ବୁଝିପାରିଲୁନି କାହିଁକି ତାକୁ ପ୍ରତ୍ୟାହାର କରାଗଲା, ଏବଂ ଯେଉଁ ଷ୍ଟାଇଲରେ ଲେଖା ହୋଇଥିଲା ଆମକୁ ଭାରି ଦୁଃଖ ଲାଗିଲା। ଏମିତି ମାନେ ଦୁଃଖ ଏବଂ ପରିତାପର ବିଷୟ, ଆମକୁ ଯେଉଁଭଳିଆ ଛଳନା କରୁଛନ୍ତି, ପ୍ରତାରଣା କରୁଛନ୍ତି, ଆମେ ବୁଝିପାରୁନାହୁଁ ଯେ ଆମର ସମସ୍ୟାର ସମାଧାନ କରିବାରେ କ'ଣ ଅସୁବିଧା ଅଛି। ପାଣ୍ଡିଆନ ସାର୍ଙ୍କୁ ଦେଖା କରିଥିଲୁ, ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ସବୁ ଜିଲ୍ଲାରେ ଯେତେବେଳେ ଗ୍ରସ୍ତ କରୁଛନ୍ତି ଆମେ ସମସ୍ତେ ଦେଖା କରୁଛୁ, ଏବଂ ଆମର ସମସ୍ତ ତଥ୍ୟ ଆମେ ଜଣାଉଛୁ, ଆମ ଦୁଃଖ ଜଣାଉଛୁ, କିନ୍ତୁ କୌଣସି ସମାଧାନ ମିଳିନାହିଁ। ଆମେ ଆମକୁ ପୂର୍ଣ୍ଣ ଅନୁଦାନ ମିଳୁ ଚାକିରି ସର୍ତ୍ତାବଳୀ ସହ, ଆଉ ଆମର ବୟସ ବି ନାହିଁ, ମାନେ ବହୁତ ଦୁଃଖରେ ଅଛୁ, ସମସ୍ତ କାର୍ଯ୍ୟ କରୁଛୁ, ଯେଉଁ 5T ହେଇଛି ଆମେ ସବୁକୁ ସମ୍ମାନ ଦେଉଛୁ, କିନ୍ତୁ ଆମକୁ ଯଦି ଆମର ଦାବି ନ ମିଳେ, ଶିକ୍ଷକ ତାତିଲେ କ'ଣ ହୁଏ ଆପଣମାନେ ଜାଣିଛନ୍ତି। ଆମେ ସରକାରଙ୍କୁ ଆପଣମାନଙ୍କ ମଧ୍ୟରେ ଜଣାଇ ଦେବାକୁ ଚାହୁଁଛୁ, ଯଦି ଏପରି କରନ୍ତି ତେଣୁ ଶିକ୍ଷକଙ୍କର ଅଭିଶାପ ଯେ ଆଗକୁ କ'ଣ ହେବ ସେ କଥା, ଆନ୍ଦୋଳନ ନିଶ୍ଚିତ ଭାବରେ ଚାଲୁ ରହିବ। ଏ ଯେଉଁ ଆନ୍ଦୋଳନ ଆମେ ରାସ୍ତାକୁ ଆସିଛୁ, ଆମେ ଆଉ ଏଠି ଉଠିବୁ ନାହିଁ, ଆମେ ଆନ୍ଦୋଳନ ଜାରି ରହିବ। ସବୁ ଜିଲ୍ଲାର ଶିକ୍ଷକ ମାନେ ଅଧ୍ୟାପକ ଅଧ୍ୟାପିକା କର୍ମଚାରୀ ଉଭୟ +2 +3 କଲେଜର ଏଥିରେ ସାମିଲ ହୋଇଛନ୍ତି। 30/11/2013 ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ଯେଉଁମାନେ ଅନୁଦାନରୁ ବଞ୍ଚିତ ହେଉଛନ୍ତି। ଆଜିର ଏଇ ରାଜରାସ୍ତାକୁ ରୋଲେଇବାର ମୁଖ୍ୟ କାରଣ ହେଉଛି ଆମେ 2008-2013ର ସମସ୍ତ ଶିକ୍ଷକ ଅଣଶିକ୍ଷକ କର୍ମଚାରୀ ବୃନ୍ଦ ଦୀର୍ଘ 15-17 ବର୍ଷ ଧରି ସ୍ୱଳ୍ପ ଦରମାରେ ଆମେ କାର୍ଯ୍ୟ କରିଆସୁଛୁ। ସରକାରଙ୍କର ଯେଉଁ ସରକାରଙ୍କର କର୍ମଚାରୀ ଭଳି 7 ଘଣ୍ଟା ଡ୍ୟୁଟି କରୁଛୁ, ଏକ୍ଜାମିନେସନ୍ ସେଲ୍ରେ ଆଡ଼ମିସନ୍, ପାଠ ପଢ଼ିବା ସହିତ 5T କାମ କରିବା, ମୋ କଲେଜ ଅଭିଯାନ କରିବା, ସମସ୍ତ କାର୍ଯ୍ୟରେ ଆମେ ସମସ୍ତ ପୂର୍ଣ୍ଣ ସହଯୋଗ କରୁଛୁ। ଆମ ଦ୍ୱାରା ପିଲାମାନେ ୟୁନିଭର୍ସିଟିର ଟପର୍, କାଉନସିଲ୍ର ଟପର୍ ହେଉଛନ୍ତି, ISOS ପାଉଛନ୍ତି, କିନ୍ତୁ ଆମକୁ ସରକାର କୌଣସି ଅନୁଦାନ ଭୁକ୍ତ କରୁନାହାନ୍ତି। ଏଇଟା ତିନିଥର ଆଲୋଚନା ହୋଇସାରିଲାଣି। 2017 ମସିହାରେ ସମସ୍ତ କାର୍ଯ୍ୟ ସରିଥିଲେ ମଧ୍ୟ ସରକାର ତା କୌଣସି କାର୍ଯ୍ୟ କରିନଥିଲେ। 2019ରେ IMC ବସିଥିଲେ ଏବଂ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ଆମେ GI ଫୋଲ୍ଡକୁ ଆପଣମାନଙ୍କୁ ନେବୁ, ଏବଂ ସମସ୍ତ ଆଶା ଥିଲାବେଳେ ସମସ୍ତ ଆଶାର କିରଣ ମଳି ଯାଇଥିଲା। 2021ରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ହେଲା ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପଞ୍ଚାୟତ ଇଲେକ୍ସନ୍ ପରେ ଆପଣଙ୍କୁ ଗ୍ରାଣ୍ଟିନ୍ ଏଡ୍ ଫୋଲ୍ଡକୁ ନେବୁ ଏବଂ ସମସ୍ତ କଣ୍ଡିସନ୍କୁ ଆମେ ଫୁଲଫିଲ୍ କରିବୁ ବୋଲି ତା ମଧ୍ୟ କରିନଥିଲେ। ଏବଂ 2000 ଆମର IMC ତିନିଥର ବସିସାରିଲାଣି। ଆମକୁ କ୍ୱାଲିଟି ଏଜୁକେସନ୍ରେ ସରକାର ଡାଟା ମଧ୍ୟ ମାଗିଲେ ଯେ ଶିକ୍ଷକମାନେ କ'ଣ କରୁଛନ୍ତି କ୍ୱାଲିଟି ଏଜୁକେସନ୍ରେ। 2000 ଆମର ନ୍ୟୁ ଏଜୁକେସନ୍ ପଲିସି ଆକ୍ଟ ଅନୁସାରେ ଆମେ କ'ଣ କାର୍ଯ୍ୟରତ କରୁଛୁ ତା ମଧ୍ୟ ସରକାରଙ୍କୁ ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲୁ। ଏ ସମସ୍ତ କରିସାରିଲେ ସତ୍ୟ ମଧ୍ୟ 2-3ଥର IMC ବସିସାରିଲାଣି, କିନ୍ତୁ ଆମ ପାଇଁ କୌଣସି କାର୍ଯ୍ୟ କରାଯାଏ ନାହିଁ। ବର୍ତ୍ତମାନ ଆଡ଼ମିସନ୍, ଏକ୍ଜାମିନେସନ୍ ସମସ୍ତ କାର୍ଯ୍ୟ କଲେଜରେ ଚାଲିଛି। ଯେଉଁ ସମୟରେ ଆମେ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରିବା କଥା, ସେ ସମୟରେ ଏଇଭଳି ଏକ ରାଜରାସ୍ତାରେ ଏତେ ହାୟର କ୍ୱାଲିଫିକେସନ୍ ଆମେ ଡିଗ୍ରୀ ଗୁଡ଼ିକ ଧାରଣ କରି ମଧ୍ୟ ଆସି ଗୋଟିଏ ସ୍ୱଳ୍ପ ବେତନ ପ୍ରଚେନ୍ ଆମେ ଭାବୁଛୁ ସରକାର ଆମ କଥା ଶୁଣିବେ, ଏବଂ ସରକାର ସମସ୍ତଙ୍କୁ ଯେଉଁଭଳି ଭାବରେ ସୁଯୋଗ ଦେଉଛନ୍ତି, ସମସ୍ତଙ୍କୁ ସହଯୋଗ କରୁଛନ୍ତି, ଶିକ୍ଷକମାନଙ୍କୁ ସେମାନଙ୍କର ଗୋଟେ ଡ୍ରେମୋକ୍ରାଟିକ୍ ସେପ୍ଟପ୍ରେ ତାଙ୍କ ସମ୍ମାନକୁ ଫେରାଇ ଦେବେ, ତାଙ୍କୁ ପରିସରଭୁକ୍ତ କରିବା ସହିତ ତାଙ୍କର ସର୍ତ୍ତାବଳୀ ଗୁଡ଼ିକ ପୂରଣ କରିବେ। ଯଦି ନ ପୂରଣ କରନ୍ତି ତାହେଲେ ଆମେ ଏଠି ଆମରଣ ଅନଶନ କରିବୁ ଯେପର୍ଯ୍ୟନ୍ତ ଆମେ GI ଅର୍ଡ଼ର ନ ଧରିଛୁ।